ନମସ୍କାର, ମୁଁ ମଧୁସ୍ମିତା ଗୁଟେଟ୍, ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁକି ପରଫେକ୍ଟ ପୁରୀ କେମିତି ବନେଇବା ଆମେ ତା ରେସିପି ନେଇକି ଆସିଛି। ପରଫେକ୍ଟ ପୁରୀ ମାନେ ହେଲା ପୁରୀ ପୁରା ଭଲ ଭାବରେ ଫୁଲିବା ବି କଥା, ଆଉ ଏତେ ନରମ ଥିବା କଥା ଯେ ଆପଣ 3-4 ଘଣ୍ଟା ପରେ ବି ଯଦି ସେ ପୁରୀକୁ ଛିଣ୍ଡେଇକି ଖାଇବେ ସେତେବେଳେ ବି ସେଇଟା ସେମିତି ନରମ ଥିବ। ତ ମୁଁ ପ୍ରାୟ 2 ଘଣ୍ଟା ପରେ ଆପଣଙ୍କୁ ଏଇ ଗୋଟେ ପୁରୀକୁ ଛିଣ୍ଡେଇକି ଦେଖାଉଛି। ମାତ୍ର 3 ଆଙ୍ଗୁଠି ୟୁଜ୍ କରିକି ମୁଁ କେତେ ସହଜରେ ଏଇ ପୁରୀକୁ ଛିଣ୍ଡେଇ ପାରୁଛି। ତାମାନେ ଯେଉଁଟାକି ପିଲାମାନେ ବି ନିଜେ ଛିଣ୍ଡେଇକି ଖାଇପାରିବେ ବହୁତ ସହଜରେ। ତାହେଲେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ପୁରୀ ବନେଇବା ପାଇଁ କେତେଜଣ ଖାଲି ଅଟାରେ ବି ପୁରୀ ବନାନ୍ତି, କେତେଜଣ କେବଳ ମଇଦାରେ ପୁରୀ ବନାନ୍ତି। ମୁଁ ଏଥିରେ ଅଟା ଆଉ ମଇଦା ମିଶାଇକି ୟୁଜ୍ କରିବି। ତ ମୁଁ ଏଠି ନେଉଛି ଗୋଟେ ମେଜରିଂ କପ୍ରେ ମାପିକି 1.5 କପ୍ ଅଟା, ଆଉ ସାଙ୍ଗରେ ମୁଁ ଏଠି ନେଉଛି ଏଇ ମେଜରିଂ କପ୍ରେ ହିଁ ମାପିକି 1 କପ୍ ମଇଦା। ମେଜରିଂ କପ୍ ବଦଳରେ ଆପଣ କୌଣସି ଗୋଟେ ଗିନାକୁ ମାପ ହିସାବରେ ନେଇପାରିବେ। ଏଇଥିରେ ମୁଁ ଏବେ ଉଷୁମ କରିକି 2 ଟେବୁଲ୍ସ୍ପୁନ୍ ଘିଅ ମିଶାଇ ନେଉଛି। ଘିଅକୁ ବେଶୀ ଗରମ କରିବେନି, ଟିକିଏ ଉଷୁମ କରିନେବେ ଖାଲି। ତାପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ବହୁତ ସମୟ ପର୍ଯ୍ୟନ୍ତ ହାତରେ ଗୋଳେଇବା ଦରକାର ନାହିଁ, 1-1.5 ମିନିଟ୍ ୟାକୁ ତେଲ ସାଙ୍ଗରେ ଗୋଳେଇବା ଯଥେଷ୍ଟ। ବାସ୍ ତେଲକୁ ଇଏ ଅଟା ଆଉ ମଇଦା ସାଙ୍ଗେ ଭଲ ଭାବେ ମିଶାଇବାର ଅଛି। ଏବେ ଆମେ ଏଥିରେ ପକାଇଦେବା ସ୍ୱାଦ ହିସାବରେ ଲୁଣ, ଆଉ ସବୁଠୁ ଜରୁରୀ ଜିନିଷ ହେଉଛି ଜୁଆଣି। ମୁଁ ଏଠି 1 ଚାମଚ ଜୁଆଣି ନେଇଛି, ଭଲ ଭାବରେ ୟାକୁ ମିଶାଇ ନେବା। ଯଦି ଆପଣ ଜୁଆଣି ପକାଇକି କେବେ ବି ପୁରୀ ବନେଇ ନାହାନ୍ତି ତାହେଲେ ଥରେ ନିଶ୍ଚୟ ବନେଇବେ ମୋ କଥା ମାନିକି ଦେଖିବେ। ତାପରେ ଆପଣ କେବେ ବି ବିନା ଜୁଆଣିରେ ପୁରୀ ବନେଇବେନି, କାହିଁକିନା ଜୁଆଣି ସେମିତିରେ ତ ଦେହ ପାଇଁ ଭଲ, କିନ୍ତୁ ପୁରୀରେ ଜୁଆଣି ପକାଇଲେ ପୁରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ମୁଁ ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରୁଛି, ସେଇଟା ହେଉଛି ଚିନି। ମୁଁ ଏଠି 1/2 ଟିସ୍ପୁନ୍ ଚିନିକୁ 2-3 ଚାମଚ ପାଣିରେ ମିଶାଇ ନେଉଛି, ଆଉ ଭଲ ଭାବରେ ଚିନି ମିଶିବା ପର୍ଯ୍ୟନ୍ତ ଗୋଳେଇ ନେଉଛି। ଏଇ ଚିନି ଭଲ ଭାବରେ ମିଶିଗଲେ ପାଣିରେ ସେଇ ପାଣି ଆମେ ଅଟାରେ ପକାଇବା। ଯଦି ଆପଣଙ୍କ ପାଖରେ ଗୁଣ୍ଡ ଚିନି ଥାଏ ଆପଣ ଏଇ ଅଟାରେ ଡାଇରେକ୍ଟ ଗୁଣ୍ଡ ଚିନି ବି ପକାଇ ପାରିବେ, କିନ୍ତୁ ଯେହେତୁ ଗୋଟା ଚିନି ପକାଇଲେ ସେଇଟା ଭଲ ଭାବରେ ମିଶିବନି ଚକଟିଲା ବେଳକୁ, ସେଥିପାଇଁକି ମୁଁ ପାଣିରେ ଗୋଳେଇକି ପକାଇଲି। ଏବେ ଆମେ ପାଣି ଦେଇକି ଅଟାକୁ ଚକଟି ନେବା। ତ ମୁଁ ଏଠି ପାଖାପାଖି 1.5 କପ୍ ପାଣି ଆଣିଛି ଅଟାକୁ ଚକଟିବା ପାଇଁ। ଟିକିଏ ଟିକିଏ ପାଣି ପକାଇକି ଆମେ ଅଟାକୁ ଚକଟି ନେବା। ଏଇ ଅଟାକୁ ଆପଣ ନରମ କରିକି ଚକଟିବେ, ବେଶୀ ଟାଣ କରିବେନି, ନହେଲେ ପୁରୀ ହାର୍ଡ଼ ତିଆରି ହେବ। ତ ଦେଖିକି ଅଳ୍ପ ଅଳ୍ପ କରିକି ପାଣି ଦେଇକି ଅଟାକୁ ଚକଟି ନେବେ। 1/2 ଟିସ୍ପୁନ୍ ଚିନି ଯଥେଷ୍ଟ ହେବ, ତାଠୁ ବେଶୀ ପକାଇବେନି, ଆଉ ଏତିକି ଟିକିଏ ଚିନି ପକାଇଲେ ପୁରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ବିନା ତରକାରୀରେ ବି ସେ ପୁରୀକୁ ଖାଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। 1-1.5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବା। ଏବେ ୟାକୁ କଭର୍ କରିକି 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ତା ଫଳରେ ଅଟା ଆହୁରି ନରମ ହେବ, ଆଉ ପୁରୀ ଭଲ ଫୁଲିବ ବି, ଆଉ ବେଲିବାକୁ ବି ସହଜ ହେବ। 20 ମିନିଟ୍ ପରେ ଏବେ ଅଟାରୁ କଭର୍ କାଢ଼ି ନେଇକି ଏଥିରେ ମୁଁ 1 ଚାମଚ ପାଖାପାଖି ଭେଜିଟେବଲ୍ ଅଏଲ୍ ବା ରିଫାଇନ୍ ତେଲ ପକାଇ ନେଉଛି। ଏ ଆକୁ ଭଲ ଭାବରେ ଆଉ 0.5 ସେକେଣ୍ଡ ପର୍ଯ୍ୟନ୍ତ ଚକଟି ନେବା। ଟିକିଏ ତେଲ ଉପରେ ଦେଇଦେଲା ଫଳରେ ଅଟା ଚକଟାଟା ଶୁଖିବନି, ଆଉ ବେଲିଲା ବେଳକୁ ଆପଣଙ୍କୁ ଅସୁବିଧା ହେବନି। ଏବେ ଅଟା ଚକଟାରୁ ସମାନ ଆକାରର ବଲ୍ ତିଆରି କରିନେବା। ପୁରୀ ପାଇଁକି ଆପଣ ଛୋଟ ଗୋଟେ ଲେମ୍ବୁ ସାଇଜ୍ର ବଲ୍ ତିଆରି କରିନେବେ। ଏମିତି ଆମେ ସବୁ ବଲ୍ ଗୁଡ଼ିକ ଏକା ସାଙ୍ଗରେ ରେଡ଼ି କରିନେବା। ମୋ ଚ୍ୟାନେଲରେ ଆପଣ ଛୋଲେ ଭଟୁରେର ରେସିପି ବି ପାଇଯିବେ, ସେଥିରେ ମୁଁ ପରଫେକ୍ଟ ଭଟୁରେ ତିଆରି କରିବାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଉପରେ ଆସୁଥିବ ଆଇ ବଟନ୍ରେ କ୍ଲିକ୍ କରିକି ଆପଣ ସେ ରେସିପିକୁ ଦେଖିପାରିବେ, କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ବି ତା ଲିଙ୍କ୍ ମୁଁ ଦେଇଦେଇଛି। ଏବେ ବେଲିବା ଆରମ୍ଭ କରିବା, ତେଣୁ ଗୋଟେ ଗୋଳା ମୁଁ ନେଇଯାଇଛି, ତାକୁ 2 ହାତ ପାପୁଲିରେ ଭଲ ଭାବରେ ଚିକଣ କରିକି ଗୋଲ କରିନେବା, ତାପରେ ଟିକିଏ ଚିପିକିନା ଫ୍ଲାଟ୍ କରିନେବା। ଏବେ ଆମେ ଶୁଖିଲା ଅଟା ଦେଇକି ଏଇ ପୁରୀକୁ ବେଲି ନେବା। ମନେ ରଖିବେ ପୁରୀକୁ ଅଟା ଦେଇକି ହିଁ ବେଲିବେ, ତେଲ ଦେଇକି ବେଲିବେନି। ଏଠି ଆପଣ ଦେଖନ୍ତୁ ମୁଁ ଟିକିଏ ବି ଏକ୍ସଟ୍ରା ଅଟା ନେଇନି, ଏ ଗୁଳାଟିକୁ ଅଟାରେ ଭଲ ଭାବରେ କୋଟିଂ କରିନେଇଛି। ତେଲ ଦେଇକି ବେଲିବା ଫଳରେ ତାକୁ ବେଲନାପଡ଼ିରୁ ଉଠାଇଲା ବେଳକୁ ବି ପ୍ରୋବ୍ଲେମ୍ ହୁଏ। କେବଳ ଗୋଟେ ଗୋଟେ ଗୁଳାକୁ କାଢ଼ିକି ବେଲିବେ, ବାକି ଯେଉଁ ଅଟା ଗୁଳା ଗୁଡ଼ିକୁ ଆପଣ କଭର୍ କରିକି ରଖିବେ, ତା ଫଳରେ ଅଟା ଗୁଳା ଗୁଡ଼ିକ ଶୁଖିବନି। ବିଲକୁଲ କାଗଜ ପରି ପତଳା ବି କରିବେନି, ଆଉ ବେଶୀ ମୋଟା କରିକି ବି ବେଲିବେନି,
एकदम गोटे रुटी परिका मुझे बेलीचे। जदि बेसी मोटा करेंगे ताहले पूरी हार्ड तैयारी हे, आदि पतला कर बेलिए ताहले भी फुलिबनी। एमती मु 8-10 टी पूरी बेलिकी रेडी करनी आ मन रखिए पूरी गुड़िक बेलिकी अलग अलग करके रखिए, एमती गोटे उपरे गोटे रखिबे नी। एबे आमे एतिक पूरी को छाणी नबा। तो मुझे ये तेल गरम करनी, गोटे छोट अटा गुला को मुझे तेल में पकई कि देखुची। देखु अटा गुला टी सांगे सांग ऊपर को उठी आसला तेल रे। तो एबे तेल आमर परफेक्ट गरम हो जाए, गोटे पूरी आमे पकई नबा। एबे आमे दालचटु देकी पूरी को हल्का हाथ रे टिके टिके दाबी नबा, बिल्कुल हल्का हाथ रे दाबी नेबे। देखिबे पूरी बहुत बढ़िया फुलिबो, मन रखिबे बिल्कुल हल्का हल्का करके ही आपको दाबिबे। एबे उल्टे नेबे पूरी रो जो साइडटा मोटा थिबो ताको गोटे मिनट पर्यंत फ्राई होबा को देबे। पूरी रो पतला साइड टी को कम समय किछि सेकंड पई कि फ्राई करिबे। ए पूरी टी परफेक्टली हो गलानी। तो मुझे गोटे टिश्यू पेपर उपरे बाहर कर पूरी को तेल रे पकेबार भी तरीका थाए। आपण जदि ध्यान देखी देखिबे आपण देखिपारे जे मो पूरी गुड़िक तेल रे केमती पकाउची। बहुत जन को गरम तेल रे पूरी पकेला बेलकू भी डर लगे। पूरी को गरम तेल रे पकेला बेलकू एकदम आराम रे पकेबे, बिल्कुल तरतरे कि पकेबेनी। टाइम कम लगे बोली मो वीडियो टी को ये जगह टिके फास्ट कर नहीं ची। तो आपन को लगुत मो बहुत फास्ट काम करछि, किंतु पूरी को तेल रे पकेला बेल को बिल्कुल सावधानी रे सहित एकदम आराम रे पकेबे, बिल्कुल भी जल्दी करिवेनी, नहले गरम तेल आपन को ऊपर को छिटका मारी पारे। एटी देखंतु केते बढ़िया सब पूरी गुड़िक फुलुची। एटी देखंतु मो 6 नंबर पूरी छाणी के बाहर कर नहीं ची, आ आगर 5टा जक पूरी सेमती फुलिकी अछि। और आपण विश्वास करिवेनी अधघंटा पर्यंत पूरी एमती फुलिकी रहइबो, किंतु आपण भावुथिबे पूरी नरम अछि कि नै। तो मु प्राय 2 घंटा पर आपण को ये गोटे पूरी को छिंडेकी देखाऊ। मात्र 3टी आंगुठी यूज करके मुझे सहजरे पूरी को छिंडे पार्ची, ता माने गोटे छोट पिला भी या को बहुत आराम रे छिंडे पारिबो। आपण माने पूरी रो रेसीपी को निश्चय ट्राए करूँ। केमती लगला मते कमेंट कर जनइबे। जदि मो रेसीपी आपण मन को भल लगुए प्लीज मो वीडियो को लाइक करेंगे, शेयर करेंगे। आगे आसो मोर समस्त नुआ वीडियो देखापी मो चैनल गुटू इटोड़िया को सब्सक्राइब करने को भूलें। रही नमस्कार।